ଆଶା ତ ନିଶ୍ଚିନ୍ତ ଭାବରେ ପଜିଟିଭ୍ ରଖିଛୁ ଯେ ନାହିଁ, ଲୋକଙ୍କୁ ନିଶ୍ଚିନ୍ତ ଭାବରେ ଭଲ ଲାଗିବ, କାହିଁକିନା ଲୋକ ବହୁତ ଦିନ ପରେ ଅଶୋକପତି ବାବୁସାନ ସେଇ ଯେଉଁ କମ୍ବିନେସନ୍ ଏବଂ ପ୍ରତ୍ୟେକ ରଜରେ ପ୍ରତ୍ୟେକ ଦଶହରାରେ ଅତୀତରେ ଆମେ ସବୁବେଳେ ଲୋକଙ୍କ ପାଖରେ ଆଦର ପାଇପାରିଛୁ, ଲୋକଙ୍କ ପାଖରୁ ଭଲ ପାଇବା ପାଇଥିଲୁ, ଲୋକ ଯେତେ ସିନେମା ଆମେ କରିଥିଲୁ ଲୋକଙ୍କୁ ଲୋକଙ୍କ ପାଖରେ ଆଦର ପାଇଥିଲା, ତେଣୁ ଆମେ ସେମିତି ଭାବରେ ଚେଷ୍ଟା କରିଛୁ ଯେ ପୁଣି ଥରେ କେମିତି ଲୋକଙ୍କୁ ପସନ୍ଦ ଆସିବ ସିନେମା। ଲୋକ ଯେଉଁ ପ୍ରକାର ଫିଲ୍ମ ଦେଖିବାକୁ ଭଲ ପାଆନ୍ତି ଯେ ବାବୁସାନ ଟିକେ କମେଡ଼ି କରୁଥିବେ ଏବଂ ପାରିବାରିକ ସିନେମା ହୋଇଥିବ, କିଛି ମେସେଜ୍ ଥିବ ସେ ଭିତରେ, ଏ ସମସ୍ତ ଜିନିଷକୁ ନେଇକି ଗୋଟେ କମର୍ସିଆଲ୍ ପ୍ୟାକେଜ୍ ତିଆରି କରିବାକୁ ଚେଷ୍ଟା କରୁଛୁ। ଆମେ ଆଶା କରୁଛୁ ଲୋକଙ୍କୁ ପୁଣି ସେ ଆଦର ଆଉ ପ୍ରଶଂସା ମିଳିବ। ଆଉ ଗୋଟେ ଜିନିଷ ହେଉଛି, ଯେହେତୁ ଆପଣ ହିନ୍ଦୀ ସିନେମା ବି କରୁଛନ୍ତି, ହିନ୍ଦୀ ବି କରୁଛନ୍ତି, ଓଡ଼ିଆ କରୁଛନ୍ତି, କମେଡ଼ି ସିନେମା ଗୋଟେ କରିବା କେତେ କଷ୍ଟ? ନା, ପ୍ରକୃତ କଥା ଯଦି କହିବି, କମେଡ଼ି ସିନେମା କରିବା ପ୍ରକୃତରେ କଷ୍ଟ ହୋଇଥାଏ, କାହିଁକିନା ଲୋକଙ୍କୁ କନ୍ଦେଇବା ଯେତିକି ସହଜ ହୋଇଥାଏ କିନ୍ତୁ ହସେଇବା ସବୁବେଳେ କଷ୍ଟ ହୋଇଥାଏ। କାହିଁକିନା କମେଡ଼ି ସିନେମା କରିବାକୁ ହେଲେ ତା ଭିତରେ ଏମିତି ବିଭିନ୍ନ ପ୍ରକାର କୋଅର୍ଡିନେସନ୍ ଦରକାର ହୁଏ, ଡାଇଲଗ୍ ସହିତ ସ୍କ୍ରିନ୍ ପ୍ଲେ, ତା ସହିତ ଆର୍ଟିଷ୍ଟମାନଙ୍କର ସାଇକୋଲୋଜି ମ୍ୟାଚ୍ କରିବା, ତାଙ୍କର ଟାଇମିଂ ମ୍ୟାଚ୍ କରିବା, ବିଭିନ୍ନ ଟାଇମିଂରେ ଗୋଟେ ଗୋଟେ ଛୋଟିଆ ଡାଇଲଗ୍ରେ ଲୋକ ମଧ୍ୟ ହସନ୍ତି ଏବଂ ତାକୁ ପରଫର୍ମ କରିବା, ତାକୁ ନେଇକରି ସବୁ ଜିନିଷକୁ ତିଆରି କରିବା କଷ୍ଟ ହୋଇଥାଏ ସବୁବେଳେ। ଏବଂ ଯେଉଁ କଷ୍ଟଟା ମୋତେ କିନ୍ତୁ ଲାଗେ ବାବୁସାନଙ୍କ ସହିତ କଲେ ସେଇଟା ସହଜ ହୋଇଯାଏ ସବୁବେଳେ, କାହିଁକିନା ବାବୁସାନ ଇଟ୍ସେଲ୍ଫ ବହୁତ ହି ତାଙ୍କର ଭଲ ସେନ୍ସ କମେଡ଼ିର, ଏବଂ ତା ସହିତ ଯଦି ଡାଇଲଗ୍ ଭଲ ହୋଇଯାଏ ତାହେଲେ ସେଇଟା ଚାର ଚାନ୍ଦ ଲାଗିଯାଏ। ଏବଂ ଲକିଲି ଯେଉଁମାନେ ଆମର ରାଇଟର୍ ଲେଖିଛନ୍ତି ଶିବା ଏବଂ ପ୍ରଣବ, ବହୁତ ହି ଭଲ ଡାଇଲଗ୍ସ ଏବଂ ସ୍କ୍ରିନ୍ ପ୍ଲେ କରିଛନ୍ତି ଏବଂ ନିଶ୍ଚିତ ଭାବରେ ବାବୁସାନ୍ତ ତାକୁ ଭଲ ପର୍ଫମାନ୍ସ ଦେଇଛନ୍ତି, ତେଣୁ ମୋତେ ଲାଗୁଛି ଯେଉଁ କଷ୍ଟ ଆମେ କରିଛୁ ନିଶ୍ଚିନ୍ତ ଲୋକଙ୍କୁ ମଜା ଲାଗିବ ଏବଂ ଲୋକ କାନ୍ଦିବା ସହିତ ହସିବେ ମଧ୍ୟ। ଆପଣଙ୍କ ବାବୁସାନ୍ଙ୍କୁ ଲୋକ ବହୁତ ପ୍ରଶଂସା ପୂର୍ବରୁ କରିଥିଲେ, ସେ ଭରସା ଏବଂ ବିଶ୍ୱାସ ତ ନିଶ୍ଚିନ୍ତ ଭାବରେ ଅଛି ଯେ ଲୋକଙ୍କୁ ନିଶ୍ଚିନ୍ତ ଭଲ ଲାଗିବ ଆମର ଯେଉଁ ପ୍ରକାର ଆମେ ତିଆରି କରୁ। ଏବଂ ଲୋକଙ୍କୁ ମୁଁ ତ କହିବି ନିଶ୍ଚିନ୍ତ ଭାବରେ, ମିଷ୍ଟର ମଜନୁ ଆମର ଲାଷ୍ଟ ସିନେମା ଥିଲା ଏବଂ ତା ପରଠୁ ଆମେ କରିନଥିଲୁ, ଏବଂ କୋଭିଡ଼ ତା ମଝିରେ ଆସିଥିଲା, ତା ମଝିରେ ବାବୁସାନ ଯେଉଁ ସବୁ ସିନେମା କରିଥିଲେ ସେଥିରେ ଟିକେ କମେଡ଼ିର ଅଭାବ ରହୁଥିଲା କିନ୍ତୁ ବହୁତ ଭଲ ଭଲ ସିନେମା କରିଥିଲେ, ସେଇଟା ଦମନ ହେଉ କିମ୍ବା ମାଲ୍ୟଗିରି ହେଉ, ଯେଉଁ ଅଭାବଟା ଥିଲା ସେଇଟା ଏଇ ସିନେମାରେ ଲୋକଙ୍କ ପାଖରେ ଯାଇକି ମାନେ ପୁରା ହୋଇଯିବ, ସେଇଟା ଥିଲା କମେଡ଼ିର ଅଭାବ। ତେଣୁ କମେଡ଼ି ସହିତ ଲୋକମାନେ ପୁରା ଏଣ୍ଟରଟେନମେଣ୍ଟ ପାଇବେ ଏବଂ ଯେମିତି ସିନେମା ଆଗରୁ ଦେଖିଥିଲେ ସେମିତି ସିନେମା ଦେଖିବେ ବୋଲି ମୋର ଆଶା। କେତେଟି ଗୀତ ଅଛି, କେମିତି କ'ଣ ଅଛି? ଫିଲ୍ମରେ ଚାରୋଟି ଗୀତ ଅଛି, ଚାରୋଟି ଗୀତରୁ ନିଶ୍ଚିନ୍ତ ଭାବରେ ଅଲରେଡ଼ି ଯେଉଁଟା ବଜାରରେ ବହୁତ ଜୋରରେ ଚାଲିଛି ଲାଲ ଟହଟ ଗୀତ, ସେଇଟା ଲୋକଙ୍କୁ ବହୁତ ମାତ୍ରାରେ ପସନ୍ଦ ଆସିଛି। ଏବଂ ତା ସହିତ ନାଲି ଶାଢ଼ୀ ବୋଲି ରୋମାଣ୍ଟିକ ଗୀତ, ସିଏ ମଧ୍ୟ ମାର୍କେଟରେ ରିଲିଜ୍ ହୋଇଯାଇଛି, ଲୋକଙ୍କ ପାଖରେ ଆଦୃତ ହୋଇଛି। ତା ସହିତ ଆହୁରି ଦୁଇଟି ଭଲ ସିକ୍ୱେନ୍ସ ଗୀତ ଅଛି, ଚାରୋଟି ଗୀତ ଟୋଟାଲ୍ ଅଛି ଫିଲ୍ମରେ। ଏବଂ ଗୌରବ ଆନନ୍ଦ ଯିଏକି ମ୍ୟୁଜିକ୍ କରିଛନ୍ତି ମୋ ସହିତ ତାଙ୍କର ପ୍ରଥମ କାମ, ବାପୁ ଗୋସ୍ୱାମୀ, ଜେପି ଏମାନେ ଆମର ଗୀତ ଲେଖିଛନ୍ତି ଏବଂ ଭଲ ଭଲ ସିଙ୍ଗର୍ମାନେ ଗାଇଛନ୍ତି। ସୋ ହୋପ୍ କରୁଛୁ ଯେ ଲୋକଙ୍କୁ ମଧ୍ୟ ଏଇ ଦୁଇଟି ଗୀତ ପରିକା ଅନ୍ୟ ଦୁଇଟି ଗୀତ ବହୁତ ଆକୃଷ୍ଟ କରିବେ। ବାବୁସାନ ଇଲେକ୍ସନରେ ଠିଆ ହୋଇଛନ୍ତି, ଯେହେତୁ ଗୋଟେ ଇଲେକ୍ସନ ରାଜନୀତିକ ହେଇଛି, କିନ୍ତୁ ଭୋଟ୍ ପୂର୍ବରୁ କାହିଁକି ରିଲିଜ୍ ହେଲାନି, ଭୋଟ୍ ପରେ କାହିଁକି? ଦେଖନ୍ତୁ, ଆମେ ସେମିତି କୌଣସି କାରଣ ନେଇକି ଫିଲ୍ମ ତିଆରି କରିନଥିଲୁ ଯେ ଆମେ ଇଲେକ୍ସନରେ ରିଲିଜ୍ କରିବୁ କିମ୍ବା ଇଲେକ୍ସନ ପୂର୍ବରୁ ରିଲିଜ୍ କରିବୁ, କାହିଁକିନା ଆମେ ଗୋଟେ ଫିଲ୍ମ ତିଆରି କରିଥିଲୁ ଏବଂ ଆମ ଫିଲ୍ମର କାହାଣୀରେ ଇଲେକ୍ସନର ମାହୋଲ ଅଛି ଏବଂ ଯେଉଁଟାକି ଆମର ପଞ୍ଚାୟତ ଇଲେକ୍ସନର କଥା ଆମ ଫିଲ୍ମରେ ଅଛି, ସରପଞ୍ଚ ଜଣେ ହେଲେ ତା'ର ଜର୍ଣ୍ଣିଟା କେମିତି ହୋଇଥାଏ ଏବଂ ସିଏ ଗୋଟେ ସରପଞ୍ଚର ଇମ୍ପୋର୍ଟାନ୍ସ କେତେ ଭାରତୀୟ ରାଜନୀତିରେ, ଭାରତୀୟ ଗ୍ରାମ୍ୟ ରାଜନୀତିରେ, ସେସବୁ ଜିନିଷକୁ ନେଇକି ଆମେ ଫିଲ୍ମ କରିଛୁ। ଏବଂ ଆମର କୌଣସି ପ୍ରକାର ପ୍ଲାନିଂ ନଥିଲା ଯେ ଆମେ ଇଲେକ୍ସନ ସହିତ, ପ୍ରକୃତ ଇଲେକ୍ସନ ଯେଉଁ ଆମ ରାଜ୍ୟରେ ଥିଲା ତା ସହିତ କିଛି କନେକ୍ସନ୍ ଅଛି ଏବଂ ତାକୁ ଆମେ ଇଲେକ୍ସନ ସହିତ ଯୋଡ଼ିବୁ। ଆମେ ଗୋଟେ ଫିଲ୍ମ ତିଆରି କରିଛୁ ଏବଂ ଫିଲ୍ମ ଯେତେବେଳେ ଆମର ରିଲିଜ୍ କରିବାର ଥିଲା ଆମେ ସେହି ସମୟରେ ରିଲିଜ୍ କରିଛୁ। ଆମେ ଭାବିଥିଲୁ ଆମେ ରଜରେ ରିଲିଜ୍ କରିବୁ ଏବଂ ଆମେ ରଜରେ ହିଁ ରିଲିଜ୍ କରିବୁ।